वरिष्ठ बीजेडी नेता अमर प्रसाद शतपथी विस्फोरक मंतव्य नवीन पटनायक जमिति वर्तमान विधायक मानू दायित्व बंटन करवर जदि एमती करते तेबे आज आम विरोधी दल में बसी न था विलंबरे हो पछे भल कार्यक्रमटे हाथ को नहीं दलर सुप्रिमो कि व्यतिक्रम होता जहाँकि निर्वाचन प्रसंग है आज से स्थिति ना भल दिन ओडिशा पाई आसुची कार्यक्रम आग को मध्य बजाय रहा दरकार अमर शतपथी ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା ମାନେ ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନିଂ ଭିତରେ ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା ତେଣୁ ଇଏ ସ୍ୱାଗତ ଯୋଗ୍ୟ ଓଡ଼ିଶାର ନୂଆ ନୂଆ ପରମ୍ପରା ବି ଆରମ୍ଭ ହେଲା ଯେପରିକି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବିରୋଧୀ ଦଳ ନେତା ଆସିବା ବିରୋଧୀ ଦଳ ନେତାଙ୍କ ଚିଠିକୁ ଉତ୍ତର ତୁରନ୍ତ ମୁଖ୍ୟମନ୍ତ୍ରୀ ଦେବା ଏଇଭଳି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ହେଉଛି ଆଗକୁ ବଜାୟ ରଖିଲେ ଗଣତନ୍ତ୍ର ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ତା ସାଙ୍ଗରେ ମଧ୍ୟ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।